ଯାହାଙ୍କର ଉପସ୍ଥିତି ଓଡ଼ିଆଙ୍କୁ ସାରା ବିଶ୍ୱରେ ପରିଚୟ ପ୍ରଦାନ କରେ, ଏ ଜାତି ଯାହାଙ୍କୁ ନିଜର ଇଷ୍ଟ ରୂପରେ ଆରାଧନା କରେ, ସମଗ୍ର ବିଶ୍ୱ ସର୍ବଧର୍ମ ସମନ୍ୱୟର ପ୍ରତୀକ ଭାବରେ ଯାହାର ଚରଣାଶ୍ରିତ, ସେ ଦାରୁବ୍ରହ୍ମ ଆଜି ଅବହେଳାର ଚରମ ସୀମାରେ ପହଞ୍ଚିଛନ୍ତି। କେତେବେଳେ ଅଳିଆ ଗଦାରେ ପଡ଼ିଯିବାର ଦୃଶ୍ୟ, ପୁଣି କେତେବେଳେ ଡାଲା ଅଟୋର ପଛରେ ବନ୍ଧା ହେଇଯିବାର ଦୃଶ୍ୟ। ଧୂପକାଠି ଖୋଳଠାରୁ ଆରମ୍ଭ କରି ସମୁଦ୍ରର ଢେଉ ପର୍ଯ୍ୟନ୍ତ ଯେଉଁଠି ଦେଖିବେ, ସେଇଠି ଜଗନ୍ନାଥଙ୍କର ଚିତ୍ର। କାନ୍ଥବାଡ଼ ଠାରୁ ଆରମ୍ଭ କରି ଗୋଡ଼ ଜଙ୍ଘ ପର୍ଯ୍ୟନ୍ତ ଯେଉଁଠି ପାରିଲେ, ସେଠି ଜଗନ୍ନାଥଙ୍କ ଚିତ୍ର ଆଙ୍କିଦେଲେ। ଏମିତି କ'ଣ ଜଗନ୍ନାଥ ସଂସ୍କୃତିର ସମ୍ମାନ କରାଯାଏ? ଏମିତି କ'ଣ ଓଡ଼ିଆମାନେ ନିଜର ଅଭିମାନ, ନିଜର ସ୍ୱାଭିମାନ, ନିଜର ଅସ୍ମିତାକୁ ସମ୍ମାନ ଦିଅନ୍ତି? ଜଗନ୍ନାଥ ହେଉଛନ୍ତି ଆମର ଅହଙ୍କାର, ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ, ଦୟାକରି ଉଚିତ ଭାବରେ ସମ୍ମାନର ସହିତ ଜଗନ୍ନାଥଙ୍କୁ ପୂଜା କରନ୍ତୁ ଏବଂ ଜଗନ୍ନାଥ ଦେଶରେ ଜନ୍ମ ବୋଲି ନିଜକୁ ଗର୍ବ ଅନୁଭବ କରନ୍ତୁ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖରେ, ପ୍ରତିଟି ଜଗନ୍ନାଥ ପ୍ରେମୀମାନଙ୍କ ପାଖରେ ଭିଡ଼ିଓଟିକି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।